କୁହାଯାଏ ଯେ ସାହସ ଏବଂ ଶକ୍ତି ମଣିଷକୁ ନିର୍ଭୀକ କରିଥାଏ, କିନ୍ତୁ ବେଳେବେଳେ ଜଣେ ବ୍ୟକ୍ତି ଏତେ ସାହସ ଦେଖାଏ ଯେ ଲୋକମାନେ ତାଙ୍କୁ ସନ୍ଦେହରେ ଦେଖିବା ଆରମ୍ଭ କରନ୍ତି। ଏହିପରି ଏକ ଭିଡ଼ିଓ ଭାଇରାଲ ହେଉଛି ଯେଉଁଥିରେ ଫୁଲି ଯାଇଥିବା ନଦୀ ଉପରେ ନିର୍ମିତ ବ୍ରିଜ୍ ଉପରେ ଜଣେ ବ୍ୟକ୍ତିଙ୍କ ସାହସ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ଭିଡ଼ିଓ ଇଣ୍ଡୋନେସିଆର ଅଟେ ଏବଂ ଏଥିରେ ଜଣେ ଯୁବକ ଫୁଲି ଉଠିଥିବା ନଦୀ ଉପରେ ନିର୍ମିତ ଅସ୍ଥାୟୀ ସେତୁ ଉପରେ ଅଜବ କାର୍ଯ୍ୟ କରୁଥିବା ଦେଖାଯାଇଛି। ଏହି ଭିଡ଼ିଓ ଦେଖି ଲୋକମାନେ ଭୟଭୀତ ହେବା ସହ ଲୋକମାନେ କାହିଁକି ଏବଂ କିପରି ନିଜ ଜୀବନକୁ ବିପଦରେ ପକାଇ ସାହସ ଦେଖାନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ତେବେ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ଏହି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଏହି ଭିଡ଼ିଓ ଇଣ୍ଡୋନେସିଆର ଦକ୍ଷିଣ ସୁଲାୱେସି ପ୍ରଦେଶର ଅଟେ। ଏଠାରେ ଏକ ନଦୀ ପ୍ରବାହିତ ହେଉଛି ଏବଂ ଏହାର ଉଭୟ ପ୍ରାନ୍ତରେ ଥିବା ଲୋକମାନେ ନଦୀ ଜଳର ଅଳିଆ ଆବର୍ଜନା ଉପରେ ନଜର ରଖିଛନ୍ତି, ଯାହାକି ବ୍ରିଜ୍ ଉପରେ ପ୍ରବାହିତ ହେଉଛି। ଏଭଳି ପରିସ୍ଥିତିରେ କୌଣସି ସାଧାରଣ ବ୍ୟକ୍ତି ନଦୀ ପାର ହେବାକୁ ସାହସ କରିବ ନାହିଁ। କିନ୍ତୁ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି ବ୍ରିଜ୍ର ମଧ୍ୟ ଭାଗରେ କିପରି ଅଛନ୍ତି ଏବଂ ଆଗରୁ ବ୍ରିଜ୍ ଉପରେ ପାଣି ଆସୁଛି ଏବଂ ଏହି ବ୍ୟକ୍ତି ବ୍ରିଜ୍କୁ ଅତି ଆରାମରେ ଅତିକ୍ରମ କରୁଛନ୍ତି। ଏହା ଦେଖିଲେ ଲାଗୁଛି ସତେ ଯେପରି ସେ ବ୍ରିଜ୍ ଉପରେ ବୁଲିବାକୁ ଆସିଛନ୍ତି। ତେବେ ଭିଡ଼ିଓ ତିଆରି କରିବା ସମୟରେ ଆଖପାଖର ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଥିବା ବେଳେ ଏଥିରେ ଅନେକ ଲୋକଙ୍କର ଲାଇକ୍ ମଧ୍ୟ ମିଳୁଛି।